ଯେତେବେଳେ ଗୋଟେ ନାଁ ମନକୁ ଆସେ ସେତେବେଳେ ଗୋଟେ ଚେହେରା ଆମ ସମସ୍ତଙ୍କ ସାମ୍ନାକୁ ଆସିଯାଏ। ହସ ହସ ଚେହେରା, କଲରଫୁଲ୍ ଡ୍ରେସ୍ ଏବଂ ସବୁ କଥାରେ ହସୁଥିବା ଜଣକ ମୁହଁ ଆମ ସାମ୍ନାକୁ ଆସିଯାଏ। ହଁ ଆଜ୍ଞା, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ତପୁ ମିଶ୍ର। ଅଳ୍ପ ବୟସରେ ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ସେ ଚାଲିଗଲେ। ତାଙ୍କ କଥା ଯେତେବେଳେ ମନେ ପଡ଼ୁଛି ସେତେବେଳେ ତ ବହୁତ ଦୁଃଖ ଲାଗୁଛି, କାରଣ ଯେତିକି ଭଲ ମଣିଷ ସେତିକି ଭଲ କଳାକାର। ସବୁ ଗୀତରେ ସିଏ ତାଙ୍କର ଆତ୍ମାରୁ ଗାଇଛନ୍ତି, ହୃଦୟରୁ ଗାଇଛନ୍ତି, ଏବଂ ଏବେ ବି ଯେତେବେଳେ ଆମେ ତାଙ୍କ ଗୀତ ଶୁଣୁ ଲାଗେ ଯେ ତପୁ ମିଶ୍ର ଆମଠାରୁ ଦୂରକୁ ଯାଇନାହାନ୍ତି, ଆମ ପାଖରେ ଅଛନ୍ତି। ତାଙ୍କ ସହିତ କାମ କରିବାର ସୌଭାଗ୍ୟ ମୁଁ ପାଇଛି। ମୋର ପ୍ରଥମ ସିନେମା ତୁ ଥାଉ ମୁଁ ଯାଉଛି ରିଶ୍ରେ, ଏବଂ କାମ କଲାବେଳେ ତାଙ୍କର ଯେଉଁ ଆତ୍ମୀୟତା ଏବଂ ଗୀତ ପ୍ରତି ଭଲ ପାଇବା ସେ କଥା ମୁଁ ଦେଖିଛି। ଏବେ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ଯେଉଁଠି ଅଛନ୍ତି ଶାନ୍ତିରେ ରୁହନ୍ତୁ, ଭଗବାନ ତାଙ୍କୁ ନିଜ ପାଖକୁ ନେଇଯାଇଛନ୍ତି। ଭଲ ମଣିଷ ସବୁବେଳେ ଭଗବାନ ତାଙ୍କ ପାଖରେ ଜାଗା ଦେଇଥାନ୍ତି, ତାଙ୍କର ଆତ୍ମାର ସଦ୍ଗତି ଲାଭ କରୁଛି। ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତିଆ ଦୁଃଖ ଆମକୁ ଆଉ ନ ଦେଖାନ୍ତୁ। ତପୁ ମିଶ୍ର ନିଶ୍ଚିତ ଭାବରେ ଅମର ରହିବେ ଏବଂ ତାଙ୍କ ଅମର ଆତ୍ମାରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଧନ୍ୟବାଦ।